ଜୟ ଜଗନ୍ନାଥ ସାଙ୍ଗମାନେ। ଜଣେ କହିବାର ଶକ୍ତି, ସହିବାର ଶକ୍ତି ଯେତେବେଳେ ପାର ହେଇଯାଇଥାଏ, ସେତେବେଳେ ନା ସେ କିଛି କହିଥାଏ, ନା କିଛି ସହିବା ପାଇଁ ଧୈର୍ଯ୍ୟ ଥାଏ। କେବଳ ନୀରବତା। ଏ ନୀରବତାକୁ ଯିଏ ଦୁର୍ବଳତା ଭାବନ୍ତି, ସେ ନିଜକୁ ଚିହ୍ନିବାରେ ଯେତିକି ଭୁଲ କରନ୍ତିନି, ସାମ୍ନା ଲୋକକୁ ଚିହ୍ନିବାରେ ବହୁତ ଭୁଲ କରନ୍ତି। ହଁ, ଏଇଟା ସତ ଯେ ସେ ନୀରବତା ସବୁଦିନ ପାଇଁ ରହିବ ବୋଲି ତାର କିଛି ସ୍ଥିରତା ନଥାଏ। କାହିଁକି ଯେତେବେଳେ ମଣିଷ ସମୟକୁ ସବୁକିଛି ସମର୍ପି ଦେଇଥାଏ, ଆଉ ସେଇ ସମୟର ମୁଖ୍ୟ ନାୟକ ଯିଏକି ଭଗବାନ ସାରା ସଂସାରକୁ ଚଳାଉଛନ୍ତି, ତାଙ୍କ ବିଚାର ଯେତେବେଳେ ହେବ ନା, ଏ ନୀରବତାର ଶବ୍ଦ ଓଜନ ହେଇକି ମଣିଷ ଜୀବନର ଗତିପଥକୁ ବଦଳେଇ ଦେବ। ବୁଝିବା ଲୋକ ନିଶ୍ଚିନ୍ତ ଠିକ୍ ବୁଝିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।